ସମସ୍ତେ ଦିନେ ଲୀନ ହେଇଯିବେ, ସମସ୍ତେ ଦିନେ ବିଲୀନ ହେଇଯିବେ। ମହାପ୍ରଭୁ ଏଇ କଥା କହୁଛନ୍ତି। ପ୍ରଭୁ ଆପଣ ନିଜେ ସ୍ୱୟଂ ବ୍ରହ୍ମ ଏଠି ଲୀଳା କରୁଛନ୍ତି। ଆପଣ ଜଗତକୁ କୃପା ବାରି ଦେବା ପାଇଁ ଆସୁଛନ୍ତି। ସେଥିପାଇଁ ଭକ୍ତ କହିଛି, ପ୍ରଭୁ ଚୌବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ହେ। ମହାପ୍ରଭୁ ଚତୁର୍ଦ୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି ଚିତ୍ର ନୋହେ କିଏ ହୁ କଥା ହେ ମହାବାହୁ ନୀଳ ଶୈଳ ଚୂଡ଼ାମଣି ହେ। ମହାପ୍ରଭୁ ଆପଣ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ କୃପା କରିବା ପାଇଁ ଏ ଯାତ୍ରା କରୁଛନ୍ତି। ମହାପ୍ରଭୁ ମହାପ୍ରଭୁ ଆପଣଙ୍କୁ ଭକ୍ତ ଯେତେବେଳେ ଦିଏ ତାର ନାଁ ହେଲା ଭକ୍ତି। କିନ୍ତୁ ଆପଣ ଯେତେବେଳେ ଦିଅନ୍ତି ଆହା ଅନୁଗ୍ରହ, ଆପଣ ଯେତେବେଳେ ଦେବେ ଅନୁଗ୍ରହ, ଭଗବତୀ ମା ସୁଭଦ୍ରିକାଙ୍କ ସମ୍ମୁଖରେ ଏ ହାଣ୍ଡି, ଏ ପଣା ହାଣ୍ଡି, ଅଧର ହାଣ୍ଡିକୁ ସେବକ ବନ୍ଧୁମାନେ ସେବାୟତମାନେ ବଡ଼ ହର୍ଷ ଉଲ୍ଲାସର ସହିତ ଭାଙ୍ଗୁଛନ୍ତି, ସିଏ ବି ଖେଳୁଛନ୍ତି। ପ୍ରଭୁ ଆପଣଙ୍କ ଲୀଳାକୁ ମନେ ପକାଉଛନ୍ତି। ମହାପ୍ରଭୁ ଆପଣଙ୍କର ସେ ପବିତ୍ର ଦିବ୍ୟ ସେଇ ଦ୍ୱାପର ଯୁଗର ସେଇ କୃଷ୍ଣ ଅବତାରର ଲୀଳାକୁ ମହାପ୍ରଭୁ ମନେ ପକାଉଛନ୍ତି। ଆପଣମାନେ ମଧ୍ୟ ମନେ ପକାଉଥାନ୍ତୁ।